ମୁଁ ନିମନ୍ତ୍ରଣ କରିଛି, ଯିଏ ଛିଡ଼ା ହେଲେ କିଛି ଫରକ ପଡ଼େନି, ଘସିପୁରା ଘସିପୁରା, ତେଣୁ ଘସିପୁରାର ଚରିତ୍ର ଆପଣମାନେ ଦେଖିଛନ୍ତି, ସର୍ବାଧିକ ଭୋଟ ଆମେ ପାଇଥିଲୁ 108,000 ଭୋଟ, ସେତେବେଳେ କହିଲେ ଯେ ପିଟି ମାରିକି ନେଇଯାଏ, ଆଜିକାଲି ନିର୍ବାଚନ ଯେମିତି ପରିଚାଳନା ହେଉଛି ସେଥିରେ କ'ଣ ପିଟି ମାରି ଡରେଇ ଧମକେଇ ଭୋଟ ନିଆଯାଏ, ମୁଁ ତ ସେଇଥିପାଇଁ କହୁଛି ନିରଞ୍ଜନ ପଟ୍ଟନାୟକ ନିଜେ ଛିଡ଼ା ହୁଅନ୍ତୁ, ଭୋଟର ମାର୍ଜିନ୍ ଦେଖନ୍ତୁ, ସେଟା ତ ମୁଁ କହିଲି ଏଠି ନିରଞ୍ଜନ ପଟ୍ଟନାୟକ ଏଇଠି ଆପଣମାନଙ୍କୁ ବଡ଼, ଏଇଠି ସେ ପାହାଡ଼, କିନ୍ତୁ ନିରଞ୍ଜନ ପଟ୍ଟନାୟକ କେଉଁଝରରେ କେହି ଜାଣନ୍ତିନି, ସେ ଦିନ ଥିଲା ଚିହ୍ନିଥିଲେ, ତାଙ୍କ ହାତରେ ପୁରା ଦୀର୍ଘ 25-30 ବର୍ଷ ଧରିକି କ୍ଷମତା ଥିଲା, ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ବ୍ୟବହାର କରୁଥିଲେ, କେନ୍ଦୁଝର ପାର୍ଟିରେ କ'ଣ ବିକାଶ କରିଛନ୍ତି, କେଉଁ କାମ କରିଛନ୍ତି, ଗୋଟିଏ କାମ ଦେଖାଇପାରିବେ ଏଇଟା ଆମେ କରିଛୁ, ଭୋଟ ପ୍ରଚାର କରିବେ, ତେଣୁ କେନ୍ଦୁଝର ଲୋକ କଂଗ୍ରେସକୁ ବିଶେଷ କରି ନିରଞ୍ଜନ ପଟ୍ଟନାୟକ ଭୁଲି ଯାଇଛନ୍ତି, ତାଙ୍କ ପାଇଁ ସେଠି ଭୋଟ ନାହିଁ, ମୁଁ ତ ଆହ୍ୱାନ କରୁଛି, ଚାଲନ୍ତୁ ଆମ ସାଙ୍ଗରେ ଲଢ଼ନ୍ତୁ, ଜିତିକି ଆସନ୍ତୁ, ସବୁ ଜାଗାରେ କେଉଁଠି ନା କିଛି କ'ଣ ହେଉଛି, କ'ଣ କେନ୍ଦୁଝର ମାଟିରେ କାହାକୁ ଝାଡ଼ା ହେବ, ଜ୍ୱର ହେବ, କିଏ ଛିଙ୍କିବ ଫାଡ଼ିବ, ସବୁ ବଦ୍ରିପାତ୍ର ଦାୟୀ ହେବ, ଏଥା କରାଯାଏ। ବିଗତ ନିର୍ବାଚନରେ 2004 ମୁଁ ଯେତେବେଳେ ଛିଡ଼ା ହେଲି, ଗୋଟେ ମିଥ୍ୟା କେସ୍ରେ ମୋର ଗୋଟେ ପୁଅକୁ ମଧ୍ୟ ଆରେଷ୍ଟ କରି ଜେଲ୍ରେ ରଖିଲେ, ଯାହାଫଳରେ 482 ଭୋଟରେ ମୁଁ ହାରିଲି। ତାଙ୍କର କାଇଦା ହେଉଛି କୌଣସି ମତେ ତାଙ୍କ ପୁଅମାନଙ୍କୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ଜେଲ୍ରେ ପକାଇଦେବା କି କେସ୍ ପତ୍ର କରିଦେବା, ୟାକୁ ହାରିବାକୁ ସୁବିଧା ହେବ, ଏ ହେଲା ତାଙ୍କର ଚାଲ। ମୁଁ ତ କହୁଛି ସମୁକ ଯୁଦ୍ଧକୁ ଆହ୍ୱାନ କରୁଛି ନିରଞ୍ଜନ ପଟ୍ଟନାୟକ, ଆସ, ଯଦି ଲଢ଼ିବାର ଅଛି ଗୋଟେ ଦଳର ନେତୃତ୍ୱ ନେଇଛ, ତମ କରାମତିଟା ଦେଖୁ ଘସିପୁରା ପରେ, ଆଉ କ'ଣ ସେମିତି କିଛି ନାହିଁ, ସେ ଲିମିଟେଡ୍ ଟୁ ଚମ୍ପା, ଲିମିଟେଡ୍ ଟୁ ଚମ୍ପୁଆ, ଚମ୍ପୁଆରେ ତାଙ୍କ ସେଠି କ'ଣ ହବ ନ ହବ ସେଟା, ଟିକେଟ୍ ଦେଲେ କାହିଁ ହାତରୁ, ଟିକେଟ୍ ଦେଲେ ସବୁ 6 ଏମ୍ଏଲ୍ଏ ଏମ୍ପି ସବୁ ଆସିପାରିବ, ଟିକେଟ୍ ଦେଲା ବାଲକୁ ଦେଲେ ହବ ନା, ଉପଯୁକ୍ତ ଲୋକ ପାଇଲେ ହବ, ଏ ପପୁ ପମ୍ପମ୍ କୋଉଠିକା ଲୋକ, ସେଠି ସମୟ କ୍ୟାଣ୍ଡିଡେଟ୍ ସୁଡ୍ ଲୋକ ଗୋଟେ ଆଡ଼େ ଚିନ୍ତା କରୁଥିବେ, ଗୋଟେ ଆଡ଼େ ପ୍ରାର୍ଥୀ, ଲୋକଙ୍କ ଇମୋସନ୍କୁ ଦେଖିକିରି ପ୍ରାର୍ଥୀ ଦେବା ଦରକାର ଅଛି, ଯଦି ସେଭଳି ହୁଏ ବିଜୁ ଜନତା ଦଳ କୋଉ ଜାଗାରେ କେଉଁଝରରେ ହାରିବ ନାହିଁ।